ଆଜି ଅନ୍ତର୍ଜାତୀୟ ଏଡ୍ସ ଦିବସ। ଏଡ୍ସ ଏକ ମାରାତ୍ମକ ରୋଗ। ଏଡ୍ସରେ ଆକ୍ରାନ୍ତ ହୋଇ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କ ପ୍ରାଣହାନି ଘଟୁଛି। ଏଣୁ ଏହି ରୋଗଠାରୁ ମୁକ୍ତି ପାଇବା ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କୁର୍ତ୍ତୀ ମାଧ୍ୟମରେ ବିଶ୍ୱବାସୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ବାର୍ତ୍ତା। ପୁରୀ ସୁବର୍ଣ୍ଣ ବେଳାଭୂମିରେ ଗୁଡ଼ିଥିବା ଏହି ବାଲୁକା କୁର୍ତ୍ତୀରେ ଏଡ୍ସ ଭଳି ମାରାତ୍ମକ ରୋଗକୁ ପ୍ରତିହତ କରିବା ପାଇଁ ବିଶ୍ୱସ୍ତରରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏଥିସହ ଅବାଞ୍ଛିତ ଯୌନକ୍ରିୟା ଯୋଗୁଁ କିଭଳି ନିରୀହ ଲୋକମାନେ ଅଜ୍ଞାନତା ବଶତଃ ମୃତ୍ୟୁବରଣ କରୁଛନ୍ତି ତାହାର ନିଚ୍ଛକ ପ୍ରତିଛବି ପ୍ରଦର୍ଶିତ କରିଛନ୍ତି।